ଆଜ୍ଞା ଆଜ୍ଞା, କୋହଲି ବିରାଟ କୋହଲିଙ୍କର 71st ସେଞ୍ଚୁରୀ କେତେ ଦିନ ହେଲା ଆସୁନି, ଆମର ଟିକେ ଆଶା ଅଛି ତାଙ୍କ 71st ସେଞ୍ଚୁରୀଟା ଆସୁ। ଆଉ ସିଏ ତାଙ୍କର ଫର୍ମ ବି ଟିକେ ଭଲ ଚାଲୁନି, ଆମର T20 ୱାର୍ଲ୍ଡ କପ୍ରେ ଆମେ ଦେଖିସାରିଛୁ ତାଙ୍କ ଫର୍ମ ଭଲ ଚାଲୁନି, ଆଶା ଅଛି ତାଙ୍କ ସେଞ୍ଚୁରୀଟା ବି ଏଥିରେ ଆସିଯାଉ, ଫର୍ମ ବି ଭଲ ପୁରା ସିରିଜରେ, ସେ ପୁରା ସିରିଜ ବି ଭଲ ବ୍ୟାଟିଂ କରନ୍ତୁ ଆଶା ଅଛି। ବୁମ୍ରା ଖେଳୁନାହାନ୍ତି, ତା ମାନେ ନୁହଁ କି ଖାଲି ପୁରା ବୋଲିଂ ଅର୍ଡ଼ରଟା ୱିକ୍ ହେଇଯିବ, ବୁମ୍ରା ହେଲା ଆମର ବୋଲିଂ ଅର୍ଡ଼ର ରିଡ଼ ରିଡ଼ର ହଡ଼ି କହିହେବ ତାଙ୍କୁ, କିନ୍ତୁ ଭୁବନେଶ୍ୱର କୁମାର ବି ବହୁତ ବୋଲର ଆମେ ଜାଣିଛୁ, ଭଲ ବୋଲର ଆମେ ଜାଣିଛୁ ଯେ ସିଏ ବି ୱିକେଟ୍ ନେଇପାରିବେ ଚାହିଁଲେ, ଆହୁରି କେତେ ବୋଲର ଅଛନ୍ତି ଭଲ ବୋଲର ଆମର ସେଇଥିପାଇଁ ନେଇପାରିବେ। ପାର୍ଟନରସିପ୍ଟା ତାଙ୍କର KL ରାହୁଲ ରୋହିତ ଶର୍ମାଙ୍କର ଆଟଲିଷ୍ଟ 150 ହେବା ଦରକାର, ଆଉ ଯେହେତୁ ପାକିସ୍ତାନ ଗୋଟେ ଷ୍ଟ୍ରଙ୍ଗ ଟିମ୍ ଅଛି, ବାବର ଆଜମ ଆଉ ମହମ୍ମଦ ରିଜୱାନ ତାଙ୍କ ବ୍ୟାଟିଂ ଅର୍ଡ଼ର ବି ଭଲ ଅଛି, ଆମର ଇଣ୍ଡିଆର ମାନେ ଟୋଟାଲ ସ୍କୋରଟା ହଉ ଆଟଲିଷ୍ଟ 200 ପାଖାପାଖି ହେଇଯାଉ, ତେଣୁ ଆମ ବୋଲର ମାନେ ଟିକେ ତାଙ୍କୁ ଡିଫେଣ୍ଡ କରିପାରିବେ। ମୋର ଆଶା ଅଛି କି ଇଣ୍ଡିଆ ଜିତୁ, ମୁଁ ଚାହୁଁଛି କି କିଙ୍ଗ କୋହଲି ତାଙ୍କର ସେଇ କିଙ୍ଗ କୋହଲି ଫର୍ମରେ ଆସନ୍ତୁ, ଆଉ ରୋହିତ ଶର୍ମା ଆଉ ବିରାଟ କୋହଲି ଓପନିଂ ଯାଆନ୍ତୁ ଆଉ ଭଲ ରନ୍ ମାରିକି ଆସନ୍ତୁ। ବଦଲା ତ ନେବେ କିନ୍ତୁ ପାକିସ୍ତାନକୁ କନ୍ଦେଇ କନ୍ଦେଇ ନେବେ। ମୋର ବହୁତ ଆଶା ଅଛି କି ବିରାଟ କୋହଲିର ଫର୍ମ ଫେରୁ, ଆଉ ବିରାଟ କୋହଲି ସେଇ କିଙ୍ଗ କୋହଲିଙ୍କର ଫର୍ମରେ ଫେର୍ ଲଟନ୍ତୁ।